ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଆମ ଓଡ଼ିଆଙ୍କର ଅତି ପ୍ରିୟ ଘାଣ୍ଟ ତରକାରୀ। ଏଇ ଘାଣ୍ଟ ତରକାରୀ ସବୁ ଓଡ଼ିଆଙ୍କ ଘରେ ଘରେ ସଦାବେଳେ ପ୍ରାୟ ବନା ହେଉଥାଏ। କିନ୍ତୁ ଆଜି ଯେଉଁ ମୁଁ ଘାଣ୍ଟ ତରକାରୀ ବନେଇଛି, ଏଇଟା ହେଲା ପୁରା ମନ୍ଦିର ଟେଷ୍ଟ ପରି ଲାଗିବ, ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଏହି ଉପାୟରେ ଘରେ ଗୋଟେ ଥର ଘାଣ୍ଟ ତରକାରୀ ନିହାତି ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ଲାଗିବ ଆପଣ ମନ୍ଦିରରେ ଖାଉଛନ୍ତି କିମ୍ବା ମନ୍ଦିରରୁ ଅର୍ଡ଼ର କରିଛନ୍ତି। ଏଥିପାଇଁ ଆମକୁ କୌଣସି ସ୍ପେଶାଲ୍ ସାମଗ୍ରୀ ଦରକାର ନାହିଁ। ଘରେ ବ୍ୟବହାର ହେଉଥିବା ନିତିଦିନିଆ ସାମଗ୍ରୀରେ ହିଁ ସେଇ ମନ୍ଦିର ଟେଷ୍ଟର ସାଧା ଘାଣ୍ଟ ତରକାରୀ ଆମେ ବନେଇକି ଏଇଠି ରେଡ଼ି କରିବା। ଭିଡ଼ିଓକୁ ଦୟାକରି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇବି, ସେଥିପାଇଁ ଏଇଠି ମୁଁ ନେଇଛି ଅଦା ଆଉ ଟମାଟୋ, କଞ୍ଚା ଲଙ୍କା। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟି କଞ୍ଚା ଲଙ୍କା, ପାଖାପାଖି ଦେଢ଼ ଇଞ୍ଚର ଅଦାକୁ ମୁଁ ଏମିତି ପେଷ୍ଟ କରିକି ନେଇ ଆସିଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ନେଇଯାଇଛି। ସେଥିରେ ଆପଣ ଘିଅ ଦେଇପାରିବେ କିମ୍ବା ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ତେଲ ବା ଘିଅ ହାଲକା ଗରମ ହୋଇଗଲା ପରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଦେଇଦେବା ଆଉ ଭଲ ଭାବରେ ଆକୁ କଷିବା। ଏଇ ଘାଣ୍ଟ ତରକାରୀ ବନେଇବା ପାଇଁ ଆମେ କୌଣସି ପ୍ରକାର ମସଲା ଗୁଣ୍ଡ ବାହାରୁ କିଣିବାନି ବା ପ୍ୟାକେଟ୍ ମସଲା ଆମେ ବିଲକୁଲ ୟୁଜ୍ କରିବାନି। ଯାହା ବି ମସଲା ଆମେ ଏଇଥିରେ ଦେବା, ସବୁ ଘରୁଆ ମସଲା ହିଁ ଦେବା। ଏବେ ଏଇଥିରେ ମୁଁ ଦେଇଛି କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ରାଗ ଯେତିକି ଖାଇପାରିବେ, ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ, କାହିଁକିନା ପୂର୍ବରୁ ଆମେ ଦୁଇଟି କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିକି ନେଇଥିଲେ। ସେଥିପାଇଁ ସେଇ ଲଙ୍କା କେତେଟା ଆପଣ ଗ୍ରାଇଣ୍ଡିଙ୍ଗ କରିଥିଲେ, କେତିକି ଆପଣଙ୍କର ଲଙ୍କା ରାଗ ଅଛି, ସେଇ ହିସାବରେ ଆପଣ ଏଇଠି ଗୁଣ୍ଡ ଲଙ୍କା କମ୍ ବା ଅଧିକା କରିବେ। ମସଲା ଏଇଠି ଭଲ ଭାବରେ କଷି ହେଇଗଲା ପରେ ଏବେ ଆମେ ଯେଉଁ ବୁଟ ଡାଲି ଭିଜେଇକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଘାଣ୍ଟ ତରକାରୀ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ସମସ୍ତେ ଆଗରୁ ଜାଣିଛନ୍ତି। ଏଇଟା କିଛି ନୂଆ ରେସିପି ନୁହେଁ। ବୁଟ ଜାଇ ଆଉ ସବୁ ପ୍ରକାର ଚଣା, ଆମର କାବୁଲି ଚଣା ଆଉ କଳା ଚଣା ବା ଗୋଜି ବୁଟ, ହ୍ୱାଇଟ୍ ମଟର, ଏସବୁ ମୁଁ ପୂର୍ବରୁ ସିଝେଇକି ସାଇଡ଼୍ରେ ରଖିଛି। ଆଉ ସବୁ ପ୍ରକାର ପରିବା ଏଇ ରେସିପିରେ ପଡ଼େ, ତେଣୁ ସବୁ ପ୍ରକାର ପରିବାକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ଘରେ ଆପଣଙ୍କର ଯାହା ପରିବା ଥିବ, ସବୁ ପରିବା ଆପଣ ଏଥିରେ ପକାଇ ପାରିବେ। କେବଳ ଭେଣ୍ଡି ଦେଲେ ହିଁ ଏଥିରେ ଭଲ ଲାଗେନି। ଭେଣ୍ଡିକୁ ଛାଡ଼ିକି ସବୁ ପରିବା ଆପଣ ଏଥିରେ ନେଇପାରିବେ। ଆଉ ଯେହେତୁ ଘାଣ୍ଟ ତରକାରୀ, ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁ ଆମର ଯେଉଁ ଗଜା ମୁଗ ଥାଏ, ଗଜା ମୁଗ ଆଉ ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ଖଣ୍ଡ କରିକି ଏମିତି ସାଇଡ଼୍ରେ ରଖିଥିବେ। ଏବେ ଏଇ ପରିବା ଆଉ ଜାଇକୁ ଏ ମସଲା ସହିତ ଭଲ ଭାବରେ ଆମେ କଷିଦେବା। ମଝିରେ ମଝିରେ ଆକୁ କଭର୍ କରିକି ମଧ୍ୟ ଗୋଟେ ଗୋଟେ ମିନିଟ୍ ପାଇଁ କଷିବା। ଜାଇ ଆଉ ପରିବା ଯେମିତି ଆମର ଭଲ ଭାବରେ କଷି ହେଇଯିବ। ପରିବା ଜାଇ ଆମର ଭଲରେ କଷି ହେଇଗଲା ପରେ ଆପଣ ଏଠି ହାଲକା ଉଷୁମ ପାଣି ବ୍ୟବହାର କରିବେ। ତରକାରୀ ଆପଣ ଏଇଠି କେତେ ମୋଟା ବା ପତଳା ରଖିବେ, ସେଇ ହିସାବରେ ଆପଣ ଏଇଠି ପାଣିର ବ୍ୟବହାର କରିବେ। ସାଇଡ଼୍ରେ ଆପଣ ହାଲକା ଉଷୁମ ପାଣି ରଖିଥିବେ। ଯଦି ବା ତରକାରୀ ଆପଣ ଟିକେ ଗାଢ଼ା ହେଇଯାଉଛି, ପରେ ମଧ୍ୟ ଆପଣ ଚାହିଁଲେ ସେ ପାଣି ୟୁଜ୍ କରିକି ତରକାରୀଟାକୁ ଠିକ୍ କରିପାରିବେ। ଯେହେତୁ ଆମେ ପାଣି ଦେଲେ, ପୂର୍ବରୁ ଆମେ ମସଲା ପାଇଁ ହାଲକା ଟିକେ ଲୁଣ ବ୍ୟବହାର କରିଥିଲେ, ଏବେ ଏଇଠି ପାଣି ଆମେ ଦେଲେ। ୟା ପରେ ସବୁ ଚଣା, ନଡ଼ିଆ ଆଉ ମୁଗ ଆମେ ଦେଇଦେବା। ଆଉ ସବୁ ତରକାରୀକୁ ଦେଖିକି ଆମେ କମ୍ପ୍ଲିଟ୍ ଯେତିକି ଲୁଣ ଦରକାର, ଆମେ ଏଇଠି ସେଇଟା ଆଡ଼୍ କରିଦେବା ଆଉ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ପୂର୍ବରୁ ସେଇ ଚଣା ମୁଁ ସିଝେଇ ଦେଇଥିଲି, କାହିଁକିନା ତରକାରୀ ଟିକେ ଜଲ୍ଦି ହେଇଯିବ। ଆଉ ଯଦି ଆପଣ ଏଇ ତରକାରୀ ସହିତ ସେ ଚଣାକୁ ଭିଜେଇକି ଏମିତି ହିଁ ଡାଇରେକ୍ଟ ନେଉଛନ୍ତି, ତେବେ ଆପଣଙ୍କର ଚଣା ସବୁ ସିଝି ନଥିବ ଆଉ ପରିବା ଆଡ଼େ ସିଝିକି ମ୍ୟାସ୍ ହେଇଯିବ। ଏଇ ତରକାରୀରେ ପରିବା ହାଲକା ଗୋଟା ଗୋଟା ଦେଖାଗଲେ ହିଁ ଭଲ ଲାଗିବ। ସେଥିପାଇଁ ମୁଁ ଏଇ ଚଣା ସବୁକୁ ପୂର୍ବରୁ ସିଝେଇକି ନେଇଯାଇଥିଲି। ପୂର୍ବରୁ ମୋ ଚ୍ୟାନେଲରେ ଘାଣ୍ଟ ତରକାରୀର ରେସିପି ଅପଲୋଡ଼ ହେଇଛି। ସେଇଟା ବିନା ପିଆଜ ରସୁଣ ନୁହେଁ, ପିଆଜ ରସୁଣ ବାଲା ସେଇଟା। ଏଇଟା ବିନା ପିଆଜ ରସୁଣରେ। ଆପଣ ଚାହିଁଲେ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରିକି ପିଆଜ ରସୁଣ ବାଲା ଘାଣ୍ଟ ତରକାରୀ ମଧ୍ୟ ଦେଖିପାରିବେ। ଆଉ ଏଇ ଘାଣ୍ଟ ତରକାରୀ ଯେତେବେଳେ ଆପଣଙ୍କ ଘରେ କିଛି ସାଧା ଖାଇବାକୁ ଇଚ୍ଛା ହେବ, ମାନେ ସଂକ୍ରାନ୍ତି କି କୌଣସି ପ୍ରକାର ପୂଜା ପର୍ବାଣୀ ଦିନମାନଙ୍କରେ ବିନା ପିଆଜ ରସୁଣ ବାଲା ଏଇ ଘାଣ୍ଟ ତରକାରୀ ବନେଇକି ଖାଇପାରିବେ। କିଛି ସମୟ ପରେ କଭର୍ ଆଡ଼େଇକି ଦେଖିବେ, ତରକାରୀ ଆମର ପାଖାପାଖି ହେଇ ଆସିଲାଣି। ଏହି ସମୟରେ ଆମେ ଗୋଟେ ମସଲା ତିଆରି କରିବା। ଏଠି ମୁଁ ନେଇଛି 1 ଚାମଚ ଜିରା, 2 ଚାମଚ ଧନିଆ, 1 ଚାମଚ ପାନମଧୁରୀ, ଗୋଟେ ଚକ୍ରଫୁଲ, 2-3 ଖଣ୍ଡ ଡାଳଚିନି, 4ଟା ଗୋଲମରିଚ, 4ଟା ଲବଙ୍ଗ। ଏସବୁକୁ ଭଲ ଭାବରେ ଆମେ ହାଲକା ଭାଜିଦେବା ସାଇଡ଼୍ରେ ତାୱାରେ, ଆଉ ତାକୁ ପୁରା ଗ୍ରାଇଣ୍ଡ କରିକି ତା'ର ପାଉଡ଼ର ବନେଇକି ନେଇ ଆସିବା। ଭିଡ଼ିଓରେ ଦେଖିପାରୁଥିବେ, ତରକାରୀ ଯେତେବେଳେ ଆମର ଏଇ ଷ୍ଟେଜ୍କୁ ପଳେଇ ଆସିବ, ଆମେ ଯେଉଁ ମସଲା ଗୁଣ୍ଡ ରେଡ଼ି କରିକି ରଖିଥିଲେ, ସେ ମସଲା ଗୁଣ୍ଡ ଏଥିରେ ଆଡ଼୍ କରିଦେବା। ଏଥିରେ ଚାହିଁଲେ ଆପଣ ଶୁଖିଲା ଲଙ୍କାକୁ ମଧ୍ୟ ହାଲକା ଟିକେ ଭାଜିକି ଗୁଣ୍ଡ କରିକି ନେଇପାରିବେ। ପୂର୍ବରୁ ମୁଁ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିଥିଲି, ସେଥିପାଇଁ ଆଉ ଅଧିକା ରାଗ ହେଇଯିବ ବୋଲି ଲଙ୍କା ନେଇନି। ଆଗକାଳରେ କୌଣସି ପ୍ରକାରର ବଜାରର ପ୍ୟାକେଟ୍ ମସଲା ଗୁଣ୍ଡ ବ୍ୟବହାର ହେଉନଥିଲା। ଭୋଜି ତରକାରୀରେ ଏମିତି ହିଁ ମସଲା ହାଲକା ଭାଜିକି ଗୁଣ୍ଡ କରିକି ନିଆ ହେଉଥିଲା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗୁଥିଲା। ଏଇ ଜିରା ଧନିଆ ଗୁଣ୍ଡ ହିଁ ଆଗକାଳର ବଡ଼ ମସଲା ଥିଲା। ଏଇଠି ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଏବେ ଏଥିରେ ମୁଁ ହାଲକା ନଡ଼ିଆ କୋରା ଆଉ ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେବି। ଆପଣ ଚାହିଁଲେ ଏଇଠି ଗୋଟେ ଛୋଟ ତଡ଼କା ମଧ୍ୟ ଦେଇପାରିବେ, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ, ଏବଂ ତଡ଼କା ନଦେଲେ ମଧ୍ୟ ଚଳିବ। ଏଇଠି ମୁଁ ଦେଇନି। ଏମିତିରେ ଆମେ ଯେଉଁ ମସଲା ଗୁଣ୍ଡ ଦେଇଥିଲେ, ସେଇଥିରେ ମଧ୍ୟ ତରକାରୀରୁ ଆମର ବହୁତ ବଢ଼ିଆ ବାସ୍ନା ଆସୁଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଥର ଘାଣ୍ଟ ତରକାରୀ ବନେଇଲା ଦିନ ଆପଣ ଏଇଭଳି ଭାବରେ ସାଧା ଘାଣ୍ଟ ତରକାରୀ ବନାନ୍ତୁ। ଗୋଟେ ଯଦି ରେସିପି ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦେବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।